ଅଗ୍ରଦୂତ ହୋଇ ବୁଲୁଛି ବିଏମ୍ସି ର ଅଳିଆ ଗାଡ଼ି। ବିଏମ୍ସି ଅଳିଆ ଗାଡ଼ି ଧକ୍କାରେ ମହିଳାଙ୍କ ହେଉଛି ମୃତ୍ୟୁ। ଆଜି ଅପରାହ୍ନରେ ଭିଏସ୍ଏସ୍ ନଗର ଅଳିଆଗଦା ନିକଟରେ ଜଣେ ମହିଳାଙ୍କ ଉପରକୁ ଚଢ଼ିଯାଇଥିଲା ବିଏମ୍ସି ଟ୍ରକ୍ଟି। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଗଲା। ମୃତକ ହେଉଛନ୍ତି ଭିଏସ୍ଏସ୍ ନଗର କଲ୍ୟାଣୀ ବସ୍ତିର ସୁକାନ୍ତି ନାୟକ। ସୁକାନ୍ତି ନାୟକ ପଡ଼ିଶାଙ୍କ ସହ ଘରକୁ ଫେରୁଥିଲେ, ଆଉ ଫେରୁଥିବା ସମୟରେ ଭିଏସ୍ଏସ୍ ନଗର ହନୁମାନ ମନ୍ଦିର ସାମ୍ନାରେ ବିଏମ୍ସି ଗାଡ଼ି ପଛପଟୁ ପିଟିଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଏବେ ଚିକିତ୍ସିତ ହୋଇଛନ୍ତି। ଦୁର୍ଘଟଣା ପରେ ଚାଳକ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଓ ପରିବାର ଲୋକ ମୃତଦେହକୁ ରାସ୍ତାରେ ରଖି ସଠିକ୍ ତଦନ୍ତ ଆଉ କ୍ଷତିପୂରଣ ଦାବି କରିଥିଲେ। ରାସ୍ତାରୁ ମୃତଦେହକୁ ଉଠାଇବାକୁ ଦେଇନଥିଲେ ସ୍ଥାନୀୟ ଲୋକମାନେ, ଯାହାଫଳରେ ଘଟଣାସ୍ଥଳରେ ଶହୀଦ ନଗର ମଞ୍ଚେଶ୍ୱର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକ ବୁଝିବାକୁ ହିଁ ନାରାଜ ଥିଲେ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡ ଯୁଦ୍ଧ। ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ପୋଲିସ ଉପରକୁ ଇଟା ପଥର ଫିଙ୍ଗିଥିଲେ। ତେବେ ପୋଲିସ ଜୋର ଜବରଦସ୍ତ ମୃତଦେହ ଆଉ ବିଏମ୍ସି ଗାଡ଼ିକୁ ସେଠାରୁ ନେଇଯାଇଥିଲେ। ଜଣଙ୍କର ଜୀବନ ଯାଇଛି, ସେ ଲୋକ କୈଫତ ପାଇନି ଏ ପର୍ଯ୍ୟନ୍ତ। ଏଇଗୁଡ଼ା ସବୁ ଠିକ ହେଲା ନାଇଁ? ନାଇଁ, ଜଣଙ୍କର ଏଇଟା ଠିକ ହେଲା କି? ଆଜ୍ଞା, ଯାହା ହଉଛି ଠିକ, ଆଇନ କାନୁନ ଠିକ ହଉଛି, ଗରିବ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ପୋଲିସ ଉପରକୁ ଆକ୍ରମଣ କରୁଥିବା ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ଶହୀଦ ନଗର ଥାନା ଅଧିକାରୀ। ଉତ୍ତେଜନା ଲାଗି ରହିଛି, ଯାହା ବି ହେଇଛି ବିଏମ୍ସିର ଗାଡ଼ି ଚାଳକଙ୍କ ମନୋମୁଖୀ କାର୍ଯ୍ୟ ପାଇଁ କିଛିଦିନ ପୂର୍ବରୁ ଚନ୍ଦକା ଅନ୍ଧାରୁଆ ଅଞ୍ଚଳର ଦୁଇ ଜଣଙ୍କ ଜୀବନ ନେଇଥିଲା ବିଏମ୍ସି ଗାଡ଼ି, ଆଉ ପୁଣି ଥରେ ଭିଏସ୍ଏସ୍ ନଗରରେ ଆଉ ଜଣଙ୍କ ଜୀବନ ଯାଇଛି। ବାରମ୍ବାର ଅଭିଯୋଗ, ନିଶା ସେବନ କରି ଗାଡ଼ି ଚଳାଉଛନ୍ତି ଗାଡ଼ି ଡ୍ରାଇଭର। ଗାଡ଼ିର ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଥିବା ପରେ ବି ବିଏମ୍ସି ରାସ୍ତାରେ କେମିତି ଚଳାଉଛି ଗାଡ଼ି? ବିଏମ୍ସିର ମନୋମୁଖୀ ଶାସନ ପାଇଁ ଯାଉଛି ଅନେକ ସାଧାରଣ ଲୋକଙ୍କ ଜୀବନ। ଅପେକ୍ଷା ଆଗକୁ କ'ଣ ହେଉଛି? ଆକ୍ସନ୍ ମୁଡ଼୍କୁ ଓହ୍ଲାଉଛି ବିଏମ୍ସି ନା ଆଉ ପୁଣି କାହାର ଜୀବନ ଯାଉଛି? ଏସବୁକୁ ଏବେ ଏକ ବଳ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।